ତୁ କ'ଣ ଗୋଡ଼ ଉପରେ ଶୋଇଥିବୁ ଏମିତି? ଆକୁ କି ମୁଁ ଖାଇବିନି, କିଛି କରିବିନି, ନିଜେ ଚୁଡ଼ା ଦହି ଖାଇଦେଲୁ ହେଇଗଲା। ଏ ଆ ମମିକୁ ଭୋକଉନି କି ଗୁଲୁ? ଆଇଗଲୁ ତୁ ଏମିତି ଶୋଇଥିବୁ? ଗୋଡ଼ରେ ଶୋଇଛି କେମିତି ଉଠୁନି? ଉଠେ, ମୁଁ ଖାଇବି, ଉଠେ, ଭୋକ ହେଲାଣି ମୋତେ ବି, ଉଠେ। ଉଠିଲୁ ଗୋଡ଼ରୁ? ଉଠେ ଜାନ, ଗୋଡ଼ରୁ ଉଠୁନୁ, ଗାଲେକି ସେମିତି ଶୋଇଛି। ଉଠିଲୁ? ରାଣୀଟାକୁ ଉଠେଇଲୁ? ଉଠା, ଉଠେ, ଉଠୁନି। ଆରେ ମୁଁ ଖାଇବିନି, ତୁ ଶୋଇଥିବୁ କିନ୍ତୁ ଗୋଡ଼ ଉପରେ, ଉଠେ, ଉଠୁନୁ। ମୁଁ ଭୋକରେ ତାହେଲେ ଏମିତି ବସିଥିବି ନା, ତୁ ମୋ ଗୋଡ଼ ଉପରେ ଏମିତି ଶୋଇଥିବୁ, ତକିଆ ଭଳିଆ ଲାଗୁଛି ନା? କୁକି ଶୋଇଛି ଚୁପଚାପ, ଟିକିଏ ବି କଥାର ରେସ୍ପଣ୍ଡ ନାହିଁ, ଖାତିରି ନାହିଁ ଟିକିଏ ବି। ଉଠେଇଲୁ? ଉଠା, ଉଠା, ତାକୁ ଉଠା, ଦେଖୁନୁ ଜମା ଉଠୁନି। ଉଠେ, ଗୋଡ଼ ବାହାର କରିଦେବି, ମୁଣ୍ଡ ବାଡ଼େଇ ହେବ, ଉଠେ, ଉଠୁନୁ। ଭିଡ଼େ ଜୋରେ ଭିଡ଼ୁନୁ ତାକୁ, ସେ ଶୁଣିବନି ସହଜରେ। ଶୁଣୁ, ତୋ ମୁହଁ ଦେଖେଇଲୁ, ତୋ ମୁହଁଟାକୁ ତୁ ଅନେଇଛୁ ଦି, ଆଁ ତୁ ଗାଲେଇକି ଶୋଇଛନ୍ତି, ଆଁ ଆରେ ମମି ଉପରେ ଏମିତି ଗାଲେଇକି ଶୋଇଛୁ? ଭିଡ଼ିଲୁ ତାକୁ ରାନୀ, ଭିଡ଼ିଲୁ ତାକୁ, ଉଠା ତାକୁ, ଉଠେ, ଉଠା। ଶୋଇଥିବ, ମୁଁ ଖାଇବିନି, ମୁଁ ତୁମକୁ କହିଲେଣି, ଶୋଇଥିବ କୁ ବେଡ୍ ତାକୁ ଗୋଟେ, ମୁଁ ଭାବୁଥା କେତେ ପଡ଼ିଥା, ସେଇଠି ପଡ଼ିଥା। ମୁଁ ଯାଉଛି ବ୍ରସ୍ କରିବି, ଖାଇବି, ବୁଲିବାକୁ ଯିବି। କିଏ ଯିବ ବୁଲି? କିଏ ବୁଲି ଯିବ? ଯିବୁ ବୁଲି ଯିବୁ? ଚେଇଁ ଶୋଇଥିବ, ଚେଇଁକି ଶୋଇଛି ଆଉ, ତୁ କେମିତି ନିଦ ହେଇଯାଇଛି? ହଉ ତୁ ଶୋଇଥା, ମୁଁ ଯାଉଛି ବ୍ରସ୍ କରି ଖାଇକି ବୁଲିବାକୁ ଯିବି, ହେଲା? ତୁ ଶୋଇଥା, ଶୋଇପଡ଼େ, ଆଖି ବଦ କରି ଶୋଇପଡ଼େ, ଯାଉଛି।